कैसे बढ़ूंगा आगे? बिट्टू तुमने भी नहीं किया, तुमने भी नहीं किया क्या? बिट्टू खुद का खुद खड़ा हुआ, खुद का खुद गिर गया वैसे वैसे। ए बिट्टू तेरा तेरा अभी पेंट देखेगा, तू झाड़ा बैठा हुआ है कि नहीं बैठा हुआ है। इही हक दिया, हक दिया। नहीं लगा है दीदी, ऐसा ही है नो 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 छाड़ी आसुचे कौन এইটার ডাউনলোড করি ভিডিওটা ছাড় দেবি তো ফটো করি আও ମୋ ଉପରେ ମୂର୍ତ୍ତି ବନି ନା କଷା କରି ହବ ବସିକି ଚରଚର କରିକି ନା ମୂର୍ତ୍ତି ବନି ମୁନକୁ ଆଉଟ କରିଦବ ସାନ ବୋଉ ହଁ ସାନ ବୋଉ ଇଏ ଗୋଟେ ଆଗ ନଇ ଯଦି ପୁଅ ହବ ତା ଗାଲ ତୋଳିବ ସିଏ ନାଇଁ ମତେ ଯେ କଥା କହିବୁ ମତେ ତା କଥା ତ ନାହିଁ କଟି ତା ସୁସ୍ୱାଦୁଟା ଭଲ କାଇଁ କହିଲୁ କାରଟା ଚଲେଇବ ସେ ସୁସ୍ୱାଦୁଟା कार नहीं कार कौन ଏଇ ମୁଣ୍ଡାର ତାର ନା ଖୁସି ସାଥିରେ ମୁଁ ଏତେବେଳେ ଖୁସି ତତେ ଡାକୁଛି ଖୁସି ନାଇଁ କଥାବାର୍ତ୍ତା ନୁହଁ କଟି ଏଇଠି ଏଇ କଟି ଆରେ ସୁରେଶ କୋଉଠୁ ଆଣିଥିଲା ଆଇସ୍କ୍ରିମ ବୋଲି ମତେ କଣ କହିଲା ଆସୁନ ମୁଁ ନ ପଚାରୁନୁ ବିଡ଼ି ଦୋକାନରେ ନେଇ ଗଲା ସମସ୍ତେ ନଉଛନ୍ତି ଏଠି ଚାରି ଜଣ कौन ରହିକି ଆସିଛି କଣ ପାଇଁ କହିପାରିବୁ ତା ଶ୍ୱଶୁର ଗୋଟେ ସାମ୍ବାଦିକ ଆସିକି ରହିଛି କେରଳ ଆରେ ଶ୍ୱଶୁର ତୋ ଶ୍ୱଶୁର ଗୋଟେ ସାମ୍ବାଦିକ ବୋଲି ମାନେ କଥାଟା ହାଇଲାଇଟ୍ କରିବେ ବୋଲି କ୍ରାଇମ ମାନେ କ୍ରିମିନାଲ ହରେ କ୍ରାଇମ ଘରେ ମାନେ ଚୋର ଘରେ ତୁ ବାନା ଘାଉଡିଆ ପକଉଛୁ ମହାଦେବ ଘରେ ସେ ଘାଉଡିଆ ପକଉଛି गला से कहलानी नहीं कहले ना रे मुझे आउची गाँव को आसली से गोटे पता है मुझे आइली नहीं रे मु गाँव को जाऊँगी ये गोटे पता कह अच्छी कि ना छे सात आठ दिन बुद्धन कत दिन कहीकि जो रूम रे रहते केते दिन मत कहीकि मु पीबिनी मोर पखाड़ मु खाईदेवी मोर ନା